ହେଲା କ ଏତେ ରାତି ହେଲାଣି ଏବେ 3ଟା ବାଜି 30 ମିନିଟ୍। ଆଉ ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଚୁଟିରୁ କିଲିପି ଖୋଲୁଛି, ତା ମାନେ ଆମର ଏବେ ପ୍ୟାକଅପ୍ ହେଲା। ଯଦି ସବୁଦିନ ଆମେ କେଉଁଦିନ 5ଟା, କେଉଁଦିନ 3ଟା, କେଉଁଦିନ 12ଟାରେ ଘରକୁ ଯିବୁ ତ ଶୋଇବୁ କେତେବେଳେ? ଆଉ ଯଦି ଆମେ ଶୋଇ ନ ପାରିବୁ, ୟେସ୍ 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 ଏମିତି ଦେଖ ସରିବ ଏତେ ଲେଟ୍ରେ ସମସ୍ତେ କହିବେ ଏମ୍ ଏକାଠି ତ ଚେଞ୍ଜ କରିହେବନି, ହଁ କି ନାହିଁ କୁହ? ମୁଁ ଏବେ ଚେଞ୍ଜ କରିକି ମୁଁ ଆଗ ଘରକୁ ପଳାଏ, ତାପରେ ଟିକେ ଯାହା ଯାଉଛି ନ ଯାଉଛି ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆଗ ପଳାଏ। କେତେଟା କ୍ଲିପ୍ ମାରିଛି ଦିଦି ମୋ ମୁଣ୍ଡରେ, ମାନେ ଗୋଟେ ହେୟାର ଷ୍ଟାଇଲ୍ କଲା ଯେ 12ଟା ଖଣ୍ଡେ କ୍ଲିପ୍ ମାରିଛି ମୋ ମୁଣ୍ଡରେ। ଆଉ ସେଇଥିରେ ଝଲମଲ ଆରେ ଦେଖ ସବୁ ମାରା